कलश अधा बुड़े अधा बुड़े ना पुष्पांजलि कलश अधा बुड़े अधा बुड़े ना पुष्पांजलि सब दे सन्ध्या पड़े मन अच्छे टे टे मन पड़ी आदर्श परीक्षा दे ना आदर्श परीक्षा मोर आईला नहीं 42 रखी आउ दिन तीन मार्क रखी देती ना बढ़िया होता तार 45 रो नहीं था हां बा 45 रखी था को था 45 रखी ठीक है था 42 रखी सप्तम खान परीक्षा दब षष्ठ खान आउ थे दब गौर हाँ
କାଇଁ ଲଗା ହେଇଛି ଲଗା ହେଇଛି ବାରିକାଜି ଫୋନ କରିଥିଲି କହିଲା ସମସ୍ତଙ୍କ ତାପରେ ବି ଲଗା ହେଇଛି କହିଲା ବା ଯାଇଥିଲା ଷଡ଼େନ୍ଦ୍ର ଲେଖା ହେଇନି ଯାଇଥିଲା ଲେଖା ହେଇନି ମୋ ପୁଅ ଆସୁର ମତେ କଣ କହୁଥିଲା କହିଲା ମା ବାଲୁ ମାଉସୀ ପୁଅ ନା ସାଇ କଣ କହିଲା ମୁଁ ଦେଖିକି ଆସିବି ତାର ମନେ ପଡୁନି କାଲି କି ବାର କାଲି କହିବି ର ଦେଖିକି ଆସିବ ମନେ ପଡୁନି ମୁଁ ତାକୁ ଗଲାବେଳେ ମନେ ପକେଇଦେବି ମୁଁ 2 ଦିନ ହେଲା ଏଠି ରହିଯାଉଛି ସେ ସକାଳେ ପଳଉଛି କାଲି ମନେ ପକେଇବି ସେ ପଢିକି ଆସିବ ଝିଅର କହୁଥିଲା କହିଲା 42କୁ ଯାଉଛି ଛୁଆଙ୍କର ଲେଖା ହେଇଛି 40 ବି ଅଛି ବାଳି ପରେ 35 ସେ ଧରାଧରି କରି ଯଦି ସିଟ୍ ପଳେଇଲା ତାହେଲେ ତା ନାଁ ଯେତିକି ଜଣଙ୍କର ଛୁଆଙ୍କ ନାଁ ଲେଖା ହେଇଥିବ ସେତିକି ଜଣ ଦେବେ କାଲିର ମନେ ପକେଇକି ମୋ ପୁଅକୁ କହିବି ସକାଳେ ମତେ ଇଏ କହୁଥିଲେ କହିଲେ ତୁ ବାଡ଼ିକି ପଠା ମୁଁ ବାଡ଼ିକି ପଠେଇଥିଲି ବୁଝିଲୁ ତା ସ୍ୱାମୀ ଯାଇଥିଲା କହିଲା ସମସ୍ତଙ୍କ ନାଁ ଅଛି ନା ନା ତା ପୁଅର ନାଁ ନାହିଁ ଆଜି ପଠେଇଥିଲି ତା ପୁଅର ନାଁ ନାହିଁ ନହେଲେ ଇଏ କହୁଥିଲେ କହିଲେ ଆମର ଯୋଉ ମତେ ଦେଢ଼ଶୁର ଗୋଟେ ପୁଅ ହବ କହୁଥିଲେ ତାକୁ ପଠେଇଦେବେ ହଁ ସେଇ ଏନେ ଭିତରକୁ ଛାଡ଼ିବେନି ବା ଆମେ ଯାଇଥିଲୁ ଆମକୁ ଛାଡ଼ିଲେନି ତାଙ୍କ କ୍ଲାସ୍ ଟିଚର ଆସିଲେ ଯାଇକି ଭିତରକୁ ଛାଡ଼ିବେ ପିଅନକୁ କହିଲେ କହିଦେବେ ବୋଧେ ତାକୁ କୋର୍ଟଟା ଭିତରେ ଗେଟ୍ ଭିତରେ ରହିଥା ମୁଁ କାଲିର ତାଙ୍କ ସାର୍ଙ୍କ ନମ୍ବର ଅଛି ଫୋନ୍ କରି ବୁଝିଦେବି ବୁଝିବୁନି ଟିକେ ପୁଅ ଝିଅ ଆସିଲା ଆଇଛି ନା ମାମୁଁ ସାଙ୍ଗର ଶୈପଟକୁ ପଡ଼େ ଅଛି ବୋଧେ ଆଉ ଝିଅ ଆରି ଆସିନାହାନ୍ତି ଟ୍ୟୁସନ ହଉଥିଲା ତ ଆଣିନି ନାହିଁ ସେଇଠି ଥିବ ଏପଟ ସାଇଡ୍ ମାନସିକ ନୁହଁ ଏମିତି ବି ତମେ ଗଲେ ଯଦି ତମ ଇଚ୍ଛା ହେଲା ନା ଦେବା ପାଇଁ ହେଇପାରିବ କଳସ ନେଲେନି ପୁଡେଇ ଦେବେ କାଲିକି ନାହିଁ ଭଲ